ବାହା ହେବା ପାଇଁ ପ୍ରକୃତ ଏଜ୍ କେତେ, କେଉଁ ବୟସରେ ଜଣେ ବାହା ହେବା ଉଚିତ ଏବଂ କେଉଁ ବୟସରେ ଜଣେ ମା ହେବା ଉଚିତ ଏବଂ ବାପା ହେବା ଉଚିତ? ତୋ ଆଜିକାଲି ସବ ଟାଇମ୍ ଚେଞ୍ଜ ହେଉଛି ଅର୍ ଆଜିକାଲି ସବ ଝିଅମାନେ ପଢ଼ାଇ ପାଇଁ କରିୟର ପାଇଁ ସବ ପୁରା ସାରିକିରି ବାହା ହେଉଛନ୍ତି, ତ ଦ୍ୟାଟ୍ ଇଜ୍ ଅ ଭେରି ଗୁଡ୍ ଥିଙ୍ଗ, ମାନେ ଖରାପ କଥା ନ। ତାହେଲେ ବି ସାଇଣ୍ଟିଫିକାଲି ଦେଖିଲେ ବାହା ହେବା ପର ଟାଇମ୍ ଠିକ୍ ଟାଇମ୍ ଆରାଉଣ୍ଡ 20-25 ଇୟର୍ସ ଅର୍ ପ୍ରେଗନେନ୍ସି, ଫାର୍ଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରିବା ପାଇଁ ହେଲ୍ଥ ୱାଇଜ୍ ଉଚିତ ଟାଇମ୍ ହେଲାନି ବିଫୋର 30 ଇୟର୍ସ, ଆଣ୍ଡ ଯାହା ହେଲେ ବି ଯଦି ଲେଟ୍ ବି ହେଉଛି ତ ବିଫୋର 35 ଇୟର୍ସ ଇଜ୍ ଆଇଡ଼ିଆଲ ଟାଇମ୍। 35 ପ୍ଲସ୍ ହେଲେ ବହୁତ ଗୁଡ଼ା ଜେନେଟିକ୍ ପ୍ରୋବ୍ଲେମ୍ସ, ହେଲ୍ଥ ପ୍ରୋବ୍ଲେମ୍ସ, ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ସ ଏସବୁ ଅଧିକ ହୁଏ, ତ ଯାହା ହେଲେ 35 ଆଗରୁ ନିଶ୍ଚିତ ପ୍ଲାନ୍ କରିବେ ପ୍ରେଗନେନ୍ସି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।